ଏହି ମେଳାରେ ଭିକ୍ଷୁକ ମହିଳାଙ୍କ ଷ୍ଟଲ ବିକ୍ରି କରୁଛନ୍ତି ଫିନାଇଲ, ପାପୋଛା, କାଇଁଚ ପାଚିଆ, ପର୍ସ ଏବଂ ଡାଏରୀ ଭଳି ହାତ ତିଆରି ସାମଗ୍ରୀ, ଆଉ ସେସବୁ ସାମଗ୍ରୀକୁ ବେଶ ଖୁସିରେ କିଣି ନେଉଛନ୍ତି ଗ୍ରାହକମାନେ। କାହାକୁ ହାତ ତିଆରି ଡାଏରୀ ପସନ୍ଦ ଆସୁଛି ତ ଆଉ କାହାକୁ ଅଦରକାରୀ ଲୁଗାରୁ ତିଆରି ହୋଇଥିବା ପାପୋଛ ପସନ୍ଦ ଆସୁଛି। ଆଉ ଷ୍ଟଲରେ ଲାଗିଥିବା ଏକାମ୍ର ନିଳୟ ସ୍ୱାଭିମାନ କକ୍ଷ କ'ଣ ବୁଝିବା ସହ ମାଉସୀଙ୍କ କାହାଣୀ ଶୁଣିବା ପରେ ସାୱାସି ଦେଉଛନ୍ତି ତୋସ୍ତାଲି ମେଳାକୁ ଆସିଥିବା ଲୋକ। ମୋତେ ବହୁତ ମାନେ ସଷ୍ଟେନେବଲ ଜିନିଷ ବହୁତ ଭଲ ଲାଗେ, ତ ଏଇଟା ପୁରା ବେଷ୍ଟ ଅଫ୍ ୱେଷ୍ଟରୁ ହେଇଛି, ତ ମୁଁ ସେଥିପାଇଁ ଦେଖୁଥିଲି କି ଶାଢ଼ୀରୁ ବନେଇଛି, ଶାଢ଼ୀ ୱେଷ୍ଟରୁ, ତ ସେଥିପାଇଁ ମୁଁ ତୁମକୁ ପଚାରୁଥିଲି କି ଏଇଟା ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ପ୍ରାଇସ୍ ତ ବହୁତ ରିଜନେବୁଲ, ପ୍ରାଇସ୍ ତ ବହୁତ ରିଜନେବୁଲ, ତ ଠିକ୍ ଅଛି। ଏ ବୟସ୍କ ମହିଳା ଜଣକ ମଞ୍ଜୁଳା ମାଉସୀ, ସ୍ୱାମୀ ଚାଲିଗଲା ପରେ ପୁଅ ଝିଅ ବି ଘରୁ ବାହାର କରିଥିଲେ, ଶେଷରେ ସେ ପାଲଟିଗଲେ ଦାଣ୍ଡର ଭିକାରୀ, ଭିକ ମାଗି ନିଜର ପେଟକୁ ଦାନା ଯୋଗାଉଥିଲେ, ପରେ ସେ ଯାଇ ରହିଥିଲେ ପତିତା ଉଦ୍ଧାର ସମିତି ଦ୍ୱାରା ପରିଚାଳିତ ଏକାମ୍ର ନିଳୟରେ। ସେଠି ରହିବା ପରେ ସେଠାରେ ଥିବା ସ୍ୱାଭିମାନ କକ୍ଷରେ ଦିଆଯାଉଥିବା ତାଲିମ ପାଇଁ ସେ ଏବେ ଭିକ୍ଷୁକ ମହିଳାରୁ ପାଲଟି ଯାଇଛନ୍ତି ସ୍ୱାବଲମ୍ବୀ ମହିଳା। ପୁଅ ଝିଅ ତ ଟଙ୍କା ପଇସା ନେଲେ କଲେ, ଆଉ ପୁଅ ଝିଅ ମୋତେ ଦେଖୁନାହାନ୍ତି, ପଚାରୁନାହାନ୍ତି ବୋଲିକି ଗୋଟେ ଗୁରୁ ବାପାଟେ ଥିଲା, ଆସିକିରି କଥା କରିକି ମୋତେ ଆଶ୍ରମରେ ଆଣିକି ରଖିଲା। କିନ୍ତୁ ମୋ ଆଶ୍ରମକୁ ଆଇଲି, ମା ମୁଁ ପ୍ରଭୁଙ୍କ ଦୟାରେ ମୁଁ ଭଲରେ ଅଛି, ବହୁତ ଖୁସିରେ। ଇନକମ ଆଗରୁ ହେଲାଣି କେତେ ଇନକମ, କେଉଁଦିନ 300 ହେଲା, କେଉଁଦିନ 400, କେଉଁଦିନ 500-600, କେଉଁଦିନ 1000, ଏମିତି ଆଉ। ଏବେ କାଇଁ ଏଠି ଏଇ ମେଳାକୁ ଆଇଛୁ ଯେ କାଇଁ କିଛି ଜଣାପଡ଼ୁନାହିଁ, ଅଳ୍ପ କିଛି ହେଲେ ଅଧିକା ହେଇନି ପଇସା, ହଁ କମ ପଇସା ହେଇଛି। ପତିତ ଉଦ୍ଧାର ସମିତିର ସ୍ୱାଭିମାନ କକ୍ଷ ଦେଇଛି ଭିକ୍ଷୁକ ମହିଳାଙ୍କୁ ସ୍ୱାଭିମାନ ସହ ବଞ୍ଚିବାର ରାସ୍ତା। ଏ ପ୍ରୟାସ ଆଗାମୀ ଦିନରେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।